ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରାପାର୍ଟି କେଉଁଠି ଆଉ କାହାର କେଉଁ ନାଟକ। ଆଜି ହେଉଛି ଅଗଷ୍ଟ 5, 2024 ସୋମବାର। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ ଏମିତି ସବୁଦିନ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରଥମ ରଜନୀ ମାନପୁର ଭୂଷଣ ଢେଙ୍କାନାଳ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ସିଂହବାହିନୀ ତୃତୀୟ ରଜନୀ ବିରୁଆଁ ଖାନନଗର ବାଲେଶ୍ୱର। ଆଜିର ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଅପେରା ଅଶୋକ ସମ୍ରାଟ ଦ୍ୱିତୀୟ ରଜନୀ ସାରଙ୍ଗ ପରଜଙ୍ଗ ଢେଙ୍କାନାଳ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ କୁସୁମଜଡ଼ି କାମାକ୍ଷାନଗର ଢେଙ୍କାନାଳ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। କଳିଙ୍ଗ ଗଣନାଟ୍ୟ ଚତୁର୍ଥ ରଜନୀ ଜଗନ୍ନାଥ ବଲ୍ଲଭ ମାଳତୀ ପାଟପୁର ପୁରୀ। ଆଜିର ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଗୌରୀ ଗଣନାଟ୍ୟ ଚତୁର୍ଥ ରଜନୀ ପିମ୍ପୁଡ଼ିଆ କଇକା ସୁକିନ୍ଦା ଯାଜପୁର। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଇନ୍ଦ୍ରଭୁବନ ଚତୁର୍ଥ ରଜନୀ ମଠବଜାର ବ୍ରାହ୍ମଣୀ ଝରିଲ କଟକ। ଆଜିର ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ। ଯାତ୍ରା ସ୍ୱପ୍ନମହଲ ପ୍ରଥମ ରଜନୀ ନୂଆପାଟଣା ତିଗିରିଆ ଆଠଗଡ଼ କଟକ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା ଦୁର୍ଗା ମନ୍ଦିର ତୃତୀୟ ରଜନୀ ସିମିନଇ ଢେଙ୍କାନାଳ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ସ୍ୱର୍ଣ୍ଣମହଲ ପ୍ରଥମ ରଜନୀ କୁଆଳ ପରଜଙ୍ଗ ଢେଙ୍କାନାଳ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀ ବଳରାମପୁର ଢେଙ୍କାନାଳ। ଆଜିର ନାଟକ ମିତଲ ତତେ ମିଛ ମୋତେ ସତ। ରଙ୍ଗମହଲ ପ୍ରଥମ ରଜନୀ କଲମଛୁଇଁ ତାଳଚେର ଅନୁଗୁଳ। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଯାତ୍ରା ଶ୍ରୀ ବିଶ୍ୱଦରବାର ତୃତୀୟ ରଜନୀ ନାଚୁଣୀ ଖୋର୍ଦ୍ଧା। ଆଜିର ନାଟକ କିଏ ଜାଣିଥିଲା ଏମିତି ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଚଲାପଥ ଆପଣଙ୍କର ସୁଖମୟ ହେଉ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।